ଆଜିର ସାଧୁବାଣୀ ଆମେ ଶୁଣିବା। ଆଜିର ସାଧୁବାଣୀ ସକାଳୁ ସକାଳୁ ଏହା ଶୁଣିଲେ ମନ ପ୍ରସନ୍ନ ଓ ଦିନ ଶୁଭ ହୁଏ। ଆଜିର ମୁଖ୍ୟ ଆକର୍ଷଣ, क्या सुख है और क्या दुख है। ଜେନା ଡିଭୋଟିଜ୍ ୱାର୍ଲଡ में ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଏହି ଚ୍ୟାନେଲରେ ଆପଣଙ୍କୁ ଭକ୍ତିମୟ ସଙ୍ଗୀତ ସହିତ ଭକ୍ତିର ଗଙ୍ଗାରେ ଡୁବି ଯିବାକୁ ସୁଯୋଗ ଦେଉଛି। ତ ଆସନ୍ତୁ ବୁଡ଼ିଯିବା ଏହି ଭକ୍ତିର ଜେନା ଡିଭୋଟିଜ୍ ୱାର୍ଲଡରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କଥା ଆପଣମାନଙ୍କ ପାଇଁ ରଖିଛି, ଭଲ କଥାଟିଏ। ଅନ୍ୟକୁ ସୁଖୀ କରିବା ପାଇଁ ନିଜେ ମରଣ ମୁହଁକୁ ଯିବା ବା ମୃତ୍ୟୁକୁ ଆଲିଙ୍ଗନ କରିବା ସମ୍ଭବ ଆଜ୍ଞା ଏଇଟା କେବେ? ଆରେ, ତା ଘର ପୋଡ଼ିଲା, ମୋର କ'ଣ? କ୍ଷମା କରିବେ ଆଜ୍ଞା, ଆମମାନଙ୍କର ଚିନ୍ତାଧାରା, ସିଏ ଦଣ୍ଡ ପାଇଲା, ମୋର କ'ଣ ଗଲା? ଓଲଟି ଆମେ ହସିବା ଆଜ୍ଞା। କାହିଁ କହିଲେ, ଦେଖନ୍ତୁ, ଆପଣମାନେ ପରୀକ୍ଷା କରିବେ, ଅନ୍ୟର ସୁଖ ଖୁବ୍ କମ୍ ଲୋକ ଦେଖିକି ଆନନ୍ଦିତ ହୁଅନ୍ତି। ସତ, ଦିହକୁ ନେବେନି ଆଜ୍ଞା। ହଁ, ଅନ୍ୟ ଆଉ ଗୋଟିଏ ଲୋକ, ମୋ ପଡ଼ିଶା ଘର ଲୋକ ପାଞ୍ଚ ମହଲା କୋଠା କଲା, ତାକୁ ଦେଖିକି କିଛି ଲୋକ ଈର୍ଷା କରିବେ। କିନ୍ତୁ ଖୁବ୍ କମ୍ ଲୋକ ଥାଆନ୍ତି ଯେଉଁମାନେ ଖୁସି ହୁଅନ୍ତି, ଯାହା ହଉ, ମୋ ଘର ପାଖରେ ଗୋଟିଏ ପାଞ୍ଚ ମହଲା କୋଠାଟିଏ ତ ହେଲା, ସିଏ ଭଲରେ ଚଳିଲା, ମୁଁ ଆନନ୍ଦ ହେବି। ନା, ଖୁବ୍ କମ୍ ଲୋକ ଥାଆନ୍ତି ଆଜ୍ଞା। ନା, ଅନ୍ୟକୁ ସୁଖୀ ଦେଖନ୍ତୁ, ନିଜେ ସୁଖ ପାଇବେ। ସତ ଏ କଥା। କିନ୍ତୁ ଆଜି ଆମେ ଯାହା କଥା କହିବା, ଅନ୍ୟକୁ ସୁଖୀ କରିବା ପାଇଁ ନିଜେ ମରିଗଲେ। ଛୋଟିଆ କଥା ନୁହେଁ ଆଜ୍ଞା, ବହୁତ ବଢ଼ିଆ କଥା। ସୁଖ କ'ଣ କି? ସଂସାରରେ ସୁଖ କ'ଣ, କେବେ ଭାବିଛନ୍ତି ଆଜ୍ଞା? ଗୋଟେ କାଗଜରେ ଆପଣ ଲେଖନ୍ତୁ ସୁଖ ଆଉ ଦୁଃଖ। ଦେଖନ୍ତୁ, ଖଟାର ପରିବର୍ତ୍ତନ ହୁଏନି। ହଁ, ଖଟା ଲେଖନ୍ତୁ, ଖର ବାଁ ପଟରେ ସୁଟାକୁ ଯୋଡ଼ନ୍ତୁ, ସେଟା ସୁଖ ହେଇଯିବ। ସେଇ ଖଟା ଥବ, ସୁଟାକୁ ଲିଭେଇ ଦେଇକି ଦୁଟା ଲେଖି ଦିଅନ୍ତୁ, ଦୁଃଖ ହେଇଯିବ। ପୁରା ଅପୋଜିଟ୍ ହେଇଯିବ ଆଜ୍ଞା। କିନ୍ତୁ ଖଟା କେବେ ପରିବର୍ତ୍ତନ ହୁଏ କି? ହୁଏନି ନା। ଖଟା ସବୁବେଳେ ଠିକରେ ରହେ, କାରଣ ଖଟି ହିଁ ହେଉଛି ନିତ୍ୟ ସତ୍ୟ ଏବଂ ପରମାତ୍ମା। ମନେ ରଖିଥାନ୍ତୁ ଏ କଥା, ଯିଏ ନିଜକୁ ଖ ବୋଲି ଭାବେ, ତା ପାଇଁ ଦୁଃଖ ଯାହା ସୁଖ ସେଇଆ। ତେଣୁକରି ନିଜକୁ ଖ କରିଦେବା ନା, ଆମ ପାଇଁ ଦୁଃଖ ଯାହା ସୁଖ ସେଇଆ। କିନ୍ତୁ ଆମେ କ'ଣ କରନ୍ତି? दुख में सुमिरन सब करे, सुख में करे ना कोई। जो सुख में सुमिरन करे, तो दुख काहे को होई। ଆମେ ସମସ୍ତେ ଦୁଃଖ ପଡ଼ିଲେ ଭଗବାନଙ୍କ ଦ୍ୱାର ଯାଇ ଖଟ ଖଟ କରନ୍ତି ନାଇଁ? ବ୍ୟାଧି ନ ଦେବ ଭକ୍ତିଶ୍ଚ କୁରୂପାଶ୍ଚ ପତିବ୍ରତା। ଯେତେବେଳେ ବ୍ୟାଧି ହୁଏ, ଲୋକଟା ଜୀବନ ସାରା ଭଗବାନଙ୍କ ମନ୍ଦିର ଯାଇନଥିବ, କିନ୍ତୁ ଯେତେବେଳେ ବ୍ୟାଧି ହବ, ରୋଗ ହବ, ସେ ଯାଇକି ଭଗବାନଙ୍କ ଦୁଆରେ ମନ୍ଦିର ଖଟ ଖଟ କରିବ, ପ୍ରଭୁ ମୋତେ ଭଲ କରିଦିଅ। ଡାକ୍ତରମାନେ ଯେତେବେଳେ ଫେଲ୍ ମାରିଯିବ, ଏଠୁ ମନ୍ଦିରକୁ ଯିବ ନାଇଁ? କିନ୍ତୁ ନା, ଯଦି ଆମ ଦେହ ଭଲ ଥିଲା ବେଳେ ଆମେ ଭଗବାନଙ୍କୁ ଡାକୁଥିବା, ଆମକୁ ତ ରୋଗ ଆସିବନି। ସତ ଆଜ୍ଞା। ସୁଖ କ'ଣ, ଦୁଃଖ କ'ଣ? क्या है सुख, अरे क्या है दुख। ଗୋଟେ ଛୋଟିଆ କଥା କହୁଛି ଆଜ୍ଞା, ମନେ ରଖିବେ କଥାଟି। क्या है सुख, अरे क्या है दुख। ସବୁ ଆମ ମନ ଭିତରେ ଅଛି ନା। ଦୁଃଖ ସୁଖ ଅଲଗା ନୁହଁ ମ, ଓ ଆଉ କୋଉଠି ନାହିଁ ମ, ସବୁ ଆମ ମନ ଭିତରେ। କେମିତି ଦେଖିଲେ? ଆପଣ ଯାଉଛନ୍ତି ପାଞ୍ଚ ମହଲା କୋଠା ଉପରୁ, ସେ କୋଠାର ମାଲିକ ଓହ୍ଲେଇକି ଆସୁଛନ୍ତି ତଳକୁ। ଆପଣଙ୍କର ବନ୍ଧୁ ସିଏ। ଆପଣ ପଚାରେ, କ'ଣ ଭାଇ, ଏତେ ବିରକ୍ତ, ଏତେ ଏତେ ରାଗିକି କ'ଣ ଓହ୍ଲଉଛ? ତ ପାଞ୍ଚ ମହଲା ଉପରୁ ଯୋଉ ବାବୁ ଜଣକ ଓହ୍ଲଉଛନ୍ତି, ସେ କହିଲେ, ନାଇଁ ଭାଇ, କିଛି କହନି ମ, ଭାରି କଷ୍ଟ, ଭାରି ଭାରି ଦୁଃଖରେ ମୁଁ ଅଛି। ଆରେ ଭାଇ, ଦୁଃଖ କ'ଣ? ଏଡ଼େ ବଡ଼ କୋଟିପତି ଲୋକ, ପାଞ୍ଚ ମହଲା ଉପରୁ ଓହ୍ଲଉଛ, ଦୁଃଖ କ'ଣ? ତ ନାଇଁ ଭାଇ, କହନି କହନି, ଏଇ ଯୋଉ ଗରମ ପଡ଼ୁନି, କାଲି ଆମ ଘରେ ଏସିଟା ଚାଲିଲାନି ମ, ଏସିଟା ଚାଲିଲାନି, ରାତି ସାରା ଗରମ ଭାଇ, ଛଟପଟ ହେଇକି ଶୋଇ ପାଇଲିନି ରାତି ସାରା, ଭାରି ଦୁଃଖରେ ଅଛି। ତ ଚିନ୍ତା କରନ୍ତୁ ଆଜ୍ଞା, ଆପଣ କିଛି ବାଟ ଆଗକୁ ଯିବେ, ଗୋଟେ ବିଲ ପଡ଼ିଥିବ। ବିଲରେ ଦେଖିବେ ଗୋଟେ ଚାଷୀ ବିଲରେ ହଳ କରି ସାରିବା ପରେ ଗଛ, ବରଗଛଟା ଅଛି ବିଲ ହିଡ଼ ମୁଣ୍ଡରେ, ବରଗଛ ଛାଇରେ ହାତଟାକୁ ତକିଆ କରି ଆରାମସେ ଶୋଇପଡ଼ିଛି। 2 ଘଣ୍ଟା ଶୋଇଲା ପରେ ସେ ଯେତେବେଳେ ଉଠିଲା, ଆପଣ ତାକୁ ପଚାରିବେ, ଭାଇ କ'ଣ? ଅହ ବହୁତ ସୁଖ, ବହୁତ ଶାନ୍ତି। କାହିଁ ନା ବଢ଼ିଆ ନିଦଟା ହେଲା ଭାଇ। ଅହ, ବଢ଼ିଆ ବରଗଛ ଛାଇ, ଥଣ୍ଡା ଲାଗିଲା, ବଢ଼ିଆ ନିଦ ହେଲା। କିଛି ବୁଝିପାରିଲେ ଆଜ୍ଞା? ତ କ୍ୟା ହେ ସୁଖ ଆରେ କ୍ୟା ହେ ଦୁଃଖ? ପାଞ୍ଚ ମହଲା କୋଠା ଉପରେ ଏସି ଚାଲିଲାନି, ଲୋକଟା ଶୋଇପାରିଲାନି, ଦୁଃଖରେ ଅଛି। କିନ୍ତୁ ଗୋଟେ ଚାଷୀ ହାତକୁ ତକିଆ କରିକି ହିଡ଼ ମୁଣ୍ଡରେ ବରଗଛ ମୂଳରେ ଶାନ୍ତିରେ ଶୋଇଗଲା। ତ କ୍ୟା ହେ ସୁଖ ଆରେ କ୍ୟା ହେ ଦୁଃଖ? ଏଁ, ଦୁଃଖଟା ଆମ ମନ ଭିତରେ, ସୁଖଟା ବି ଆମ ମନ ଭିତରେ। ଆମେ ଯେମିତି ଦୁଃଖ ତିଆରି କରିବା ସେମିତି ପାଇବା, ଯେମିତି ସୁଖ ତିଆରି କରିବା ସେମିତି ପାଇବା। ତେଣୁ ନା ଦୁଃଖାନିଚ ସୁଖାନିଚ ଚକ୍ରବର୍ତ୍ତ ପରିବର୍ତ୍ତତେ, ଚକ୍ର ଭଳିଆ ଘୁରୁଛି ଦୁଃଖ ଏବଂ ସୁଖ। ଦୁଃଖ ସୁଖକୁ ସମାନ ଭାବି ନିଅନ୍ତୁ ନା, ସବୁ ଠିକ ହେଇଯିବ। ଏଁ, ଦୁଃଖଟା ମୋ ପାଇଁ ସୁଖ, ସୁଖଟା ମୋ ପାଇଁ ଦୁଃଖ। କିନ୍ତୁ ନା, ମୋ ସୁଖ ମୋ ଦୁଃଖ ସାଙ୍ଗରେ ଅନ୍ୟକୁ ସାମିଲ କରିବା ନା। କେମିତି ସାମିଲ କରିବା? ଅନ୍ୟର ସୁଖ ଦେଖିଲେ ଆମେ ଖୁସି ହେଇଯିବା, ଅନ୍ୟର ଦୁଃଖ ଦେଖିଲେ ଆମେ ଦୁଃଖୀ ହେଇଯିବା। କିନ୍ତୁ ଅନ୍ୟକୁ ସୁଖୀ କରିବା ପାଇଁ ଯିଏ ନିଜେ ମରିପାରେ, ଯାଇତାଇ କଥା ନୁହଁ ଆଜ୍ଞା, ସେ କିଏ? ମୁଁ ଆପଣମାନଙ୍କୁ କହୁଛି ଗୋଟେ ସୁନ୍ଦର କଥା, ବଢ଼ିଆ କଥା। ଋଷି ଦଧିଚି, ଆପଣମାନେ ସମସ୍ତେ ତାଙ୍କ ନାଁ ଶୁଣିଥିବେ। ଯେତେବେଳେ ଯଜ୍ଞ କଲେ, ମୁଁ କହୁଛି ପୂର୍ବର କଥା, ଦକ୍ଷ ରାଜା ଯେତେବେଳେ ଯଜ୍ଞ କଲେ ସବୁ ଦେବତାଙ୍କୁ ଡାକିଲେ। ଡାକିଲେ ସିନା, କିନ୍ତୁ ଶିବଙ୍କୁ ଡାକିଲେନି। କାହିଁକିନା ଶିବଙ୍କ ଉପରେ ତାଙ୍କର ରାଗ, ଶିବଙ୍କୁ ଡାକିଲେନି। କିନ୍ତୁ ଦଧିଚି ହଉଛନ୍ତି ପ୍ରଚଣ୍ଡ ଭାବରେ ଶିବ ଭକ୍ତ, ସବୁବେଳେ ଗାଆନ୍ତି ଶିବଙ୍କର ନାଁ, ସବୁବେଳେ ଗାଆନ୍ତି ଆଉ ଶିବଙ୍କୁ ନିଜର ଇଷ୍ଟ ବୋଲି ଭାବନ୍ତି ଦଧିଚି। ଦକ୍ଷ ରାଜା ଶିବଙ୍କୁ ନିମନ୍ତ୍ରଣ କଲେନି, ଅଶାନ୍ତି ହେଲା ମନ ଦଧିଚିଙ୍କର। ସବୁ ଦେବତା ମାନେ ଆସିବେ କିନ୍ତୁ ମୋ ବାବା ଶିବଶଙ୍କର ଆସିବେନି। ଖରାପ ଲାଗିଲା ଦଧିଚିକି, ଭଲ ଲାଗିଲାନି। ସବୁବେଳେ ଗାଆନ୍ତି ନା, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା କାମଦଙ୍ଗ ମୋକ୍ଷଦଙ୍ଗ ଶୈବ ଓଙ୍କାରାୟ ନମୋ ନମଃ, ସବୁବେଳେ ଗାଉଥାନ୍ତି ଦଧିଚି ନା, କିନ୍ତୁ ଭଲ ଲାଗିଲାନି। ଦକ୍ଷ ରାଜାଙ୍କୁ ଯାଇ କହିଲେ, କହିଲେ ଆଜ୍ଞା ମୋ କଥା ମାନନ୍ତୁ, ଶିବଙ୍କୁ ଡାକନ୍ତୁ ଆପଣଙ୍କ ଯଜ୍ଞକୁ, ମଙ୍ଗଳ ହବ। ଶିବଙ୍କ ନାଁ ହେଲା ମଙ୍ଗଳମୟ, ଆଉ ଶିବ ଯୋଉଠି ନଥାନ୍ତି ନା ସେ ଜାଗାଟା କେବେ ମଙ୍ଗଳ ହୁଏନି। ମୋ କଥା ମାନନ୍ତୁ ଆଜ୍ଞା, ଶିବଙ୍କୁ ଡାକନ୍ତୁ। ସବୁ ଦେବତା ମାନେ ଥିଲେ, ଇନ୍ଦ୍ର ମଧ୍ୟ ଥିଲେ। ଇନ୍ଦ୍ର କହିଲେ ହଁ, ସେମିତି ହବନି, ଯୋଉଟା ଦକ୍ଷ ରାଜା କରିଛନ୍ତି ଠିକ କରିଛନ୍ତି, ସେ ଶିବଙ୍କୁ ଡାକି ନାହାନ୍ତି, ଠିକ କରିଛନ୍ତି। ଦକ୍ଷ ରାଜା କହିଲେ କାହିଁ ସେମିତି ହଉଛ? ଆରେ ତମର ଯଦି ଇଚ୍ଛା ଅଛି ତମେ ଆସୁନା, ମୁଁ କରୁଛି ଯଜ୍ଞ, ମୋ ଇଚ୍ଛା ଯାହା ଯାହାକୁ ହବ ତାକୁ ଡାକିବି, ମୋ ଇଚ୍ଛା ଯାହାକୁ ନ ହବ ତାକୁ ନ ଡାକିବି, ତମେ କିଏ, କାହିଁକି ତମେ କହୁଛ? କିନ୍ତୁ ଦଧିଚି ହାତ ଯୋଡ଼ି ବିନମ୍ର ଭାବରେ କହିଲେ, ହେ ଦକ୍ଷ ରାଜା, ହେ ଦେବରାଜ ଇନ୍ଦ୍ର, ମୋ କଥା ମାନନ୍ତୁ, ଡାକନ୍ତୁ ଶିବଙ୍କୁ, ସିଏ ନ ଆସିଲେ ଅମଙ୍ଗଳ ହବ। ଶିବ ମଙ୍ଗଳମୟ, ଯୋଉଠି ଶିବ ଥାନ୍ତି ସେଇଠି ହିଁ ମଙ୍ଗଳ ଥାଏ। ସତ ନା ମିଛ ଆଜ୍ଞା କହୁନାହାନ୍ତି? ଶିବଙ୍କ ଛଡ଼ା ମଙ୍ଗଳ ଅଛି କି? ଶିବ ପରା ତାଲବେଶ ହର୍ଷେଇକାର ବ, ଯୋଉଠି ହର୍ଷେଇକାର, ହର୍ଷେଇକାର ହେଲେ ମା ପାର୍ବତୀ, ତାଲବେଶ ବ ଇଏ ହେଲେ ଶିବ। ଯୋଉଠି ତାଲବେଶର ହର୍ଷେଇକାରଟା ନଥାଏ ସିଏ ଶବ ହେଇଯାଏ। ତେଣୁ ଶିବ ତ ମଙ୍ଗଳମୟ ନା, ଶିବଙ୍କୁ ଡାକନ୍ତୁ। ମାନିଲେନି, କହିଲେ ନାଇଁ। ତଥାପି ଦଧିଚି କହିଲେ, କହିଲେ ଯଦି ନ ମାନିବେ ଅସୁବିଧାରେ ପଡ଼ିବେ। ଶିବ ଆଜ୍ଞା ସମସ୍ତଙ୍କୁ ଭଲ ପାଆନ୍ତି। ଆପଣମାନେ ଚିନ୍ତା କଲେ, ଯିଏ ଯାହା ମାଗିଛି ଶିବ ସମସ୍ତଙ୍କୁ ସବୁ ଦେଇଛନ୍ତି। ଯିଏ ଯାହା ମାଗିଛି, ଚିନ୍ତା କରନ୍ତୁ, ଯଦି କେହି ଜଣେ ପାଣି ଲୋଟାଟେ ଢାଳିଦବ ଶିବଲିଙ୍ଗ ଉପରେ, ବର ମାଗିଦବ, କହିବ ତଥାସ୍ତୁ ଯା। ଦୁଦୁରା ଫୁଲଟେ ଥୋଇଦବ ଶିବଲିଙ୍ଗ ଉପରେ, ବର ମାଗିଦବ, ତଥାସ୍ତୁ ଯା। ଚମ୍ପା ଫୁଲଟେ ଥୋଇଦବ, ବର ମାଗିଦବ, ତଥାସ୍ତୁ ଯା। ବେଲପତ୍ରଟେ ଲିଙ୍ଗ ଉପରେ ଥୋଇଦବ, ତଥାସ୍ତୁ ଯା। ଜ୍ଞାନୀ ଭକ୍ତବୃନ୍ଦ ଥରେ ଚିନ୍ତା କଲେ, ଗୋଟେ ଚୋର ଦିନେ ଯାଇଥିଲା ଚୋରି କରିବାକୁ। ଯେତେବେଳେ ଦେଖିଲା ଶିବଲିଙ୍ଗ ଉପରେ ଗୋଟେ ସୁନାରେ ଘଣ୍ଟ ଅଛି, କହିଲା ଏ ଘଣ୍ଟଟାକୁ ତ ନେଇଯିବି, ଆଉ କାହିଁ ଏତେ ଆଡ଼େ ବୁଲିବି, ଏଇଟାକୁ ନେଇକି ତ ବିକିଦେବି, ଗୁଡ଼ାଏ ଦିନ ଚଳିଯିବ, କାହିଁ ଅଲଗା ଆଡ଼େ ଯିବି। ଘଣ୍ଟ ଖୋଲିବାକୁ ଗଲାବେଳେ ଦେଖିଲା ହାତ ପାଇଲାନି ଘଣ୍ଟକୁ। କହିଲା କ'ଣ କରିବି, ତଳେ ଗୋଟେ ଉଚ୍ଚା ଜାଗା ଥିଲେ ତାପରେ ଠିଆ ହେଇ ପଡ଼ି ଘଣ୍ଟଟାକୁ ଖୋଲି ଦିଅନ୍ତି। ଉଚ୍ଚା ଜାଗା ଗୋଡ଼ ବୁଲେଇଲା, ପାଇଲାନି କୋଉଠି। ଦେଖିଲା, କହିଲା ଆଉ ଉଚ୍ଚା ଜାଗା କୋଉଠି ପାଇବି, ଏ ତ ଶିବଲିଙ୍ଗ ଅଛି ନା, ଆରି ଉପରେ ଠିଆ ହେଇ ପଡ଼ିବି, ଘଣ୍ଟଟାକୁ ଖୋଲିଦେବି। ଯେତେବେଳେ ଶିବଲିଙ୍ଗ ଉପରେ ଠିଆ ହେଇ ପଡ଼ିଲା, ମୁଁ କାହିଁ କହୁଛି ଆଜ୍ଞା ଏ କଥା, ଶିବ କେଡ଼େ ଭୋଳା ଦେବତା ଦେଖନ୍ତୁ, କେତେ ଭଲ ଦେବତା ଶିବ। ରାଗିଲେ ହଁ, ମାନିଲେ ହଁ, ନ ମାନିଲେ ହଁ, ଅକର୍ମା ଦାନି ସେ ବୋଲାନ୍ତି, କର୍ମେ ନ ଥିଲେ ଯାଚି ଦିଅନ୍ତି। ଅକର୍ମା ଦାନି, କର୍ମରେ ନଥିଲେ ଯାଚିକି ଦେଇ ଦିଅନ୍ତି। ଯେ ଚୋର ଗଲା ଶିବଲିଙ୍ଗ ଉପରେ ଠିଆ ହେଇ ପଡ଼ିଲା, ଘଣ୍ଟଟାକୁ ଖୋଲିଲା। ଶିବ ସାଙ୍ଗେ ସାଙ୍ଗେ ଠିଆ ହେଇପଡ଼ିଲେ, କହିଲେ ବାସ୍ ବାସ୍। ଚୋର ଥରିଲା। ଆରେ ଶିବ ବାବା, ବାବା ନିଜେ ଠିଆ ହେଇ ପଡ଼ିଲେଣି। ଚୋର ଥରିଲା। ଶିବ କହିଲେ, ବାह ବାह, कितना बड़ा भगत है रे तू। ଚୋର କହିଲା, କଣ? ଶିବ କହୁଛନ୍ତି, ଆରେ ତୁ କେଡେ ବଡ ଭକ୍ତ ରେ। ଚୋର କହିଲା, ନା ବାବା, ମୁଁ ଭକ୍ତ ଭକ୍ତ କିଛି ନୁହେଁ। ମତେ ଆପଣ ସେମିତି କାହିଁ କହୁଛନ୍ତି? ମୁଁ ଚୋର, ମୁଁ ଚୋରି କରିବାକୁ ଆଇଥିଲି, ମୁଁ ଭକ୍ତ ନୁହଁ। ଶିବ କହିଛନ୍ତି, फालतू କଥା କୁହନି, फालतू बात मत करो। तुमसे ऊंचा भगत मैंने दुनिया में किसी को नहीं देखा। ଆଜ୍ଞା, ସତରେ କଣ ଚୋର ଭକ୍ତ ଜାଣିବା ନା ଟିକେ ଟିକେ ପରେ ମୁଁ କହୁଛି। ଆଜ୍ଞା, ଚୋର କହୁଛି, ମୁଁ କେମିତି ଭକ୍ତ? ଶିବ କହିଲେ, ତମ ତୋଠୁ ବଡ ଭକ୍ତ ମୁଁ ଦେଖିନି। କହିଲେ, ଶୁଣ, ଆରେ କେହି କେହି ଆସିକି ମୋ ଉପରେ ବେଲପତ୍ରଟା ଥୋଇ ଦେଇକି ବର ନେଇକି ପଳାନ୍ତି। କିଏ ଆସିକି ଦୁଦୁରା ଫୁଲଟା ଥୋଇ ଦେଇକି ବର ନେଇକି ପଳାଏ। କିଏ ପାଣି ଢାଳେ ଢାଳି ଦେଇକି ବର ନେଇକି ପଳାଏ। ତୁ କେଡେ ବଡ ଭକ୍ତରେ, ତୋ ଟୋଟାଲ ବଡିଟାକୁ, ତୋ ଶରୀରଟାକୁ ମୋ ଲିଙ୍ଗ ଉପରେ ଥୋଇଦେଲୁ। କେଡେ ବଡ ଭକ୍ତ ତୁ। ନାଇଁ ଆଜ୍ଞା, ମୁଁ କାହିଁ ଏ କଥା କହିଲି? ଶିବଙ୍କର ହୃଦୟଟା ସେମିତି ସବୁବେଳେ ଖୋଲା। କିଛି ଜାଣନ୍ତିନି ଆଜ୍ଞା, କିଛି ଜାଣନ୍ତିନି। ସବୁ ଦଧିଚି ବୁଝଉଛନ୍ତି। କହିଲା, ଶୁଣ ଦକ୍ଷ, ମୋ କଥା ମାନ, ଶିବଙ୍କୁ ନିମନ୍ତ୍ରଣ କର। କିନ୍ତୁ ମାନିଲେନି। ଓଲଟି ଇନ୍ଦ୍ର ତାଙ୍କୁ ଅପମାନ ଦେଇକି ବିଦା କରିଦେଲା। କହିଲା, ତମେ ଯାଅ, ଯିଏ କର୍ତ୍ତା, ଯିଏ ଯଜମାନ, କାହାକୁ ଡାକିବ କାହାକୁ ନ ଡାକିବ ସେ କଥା ସିଏ ଜାଣେ, ତମର କଣ ଗଲା? ତମେ ଯା। ଦଧିଚି ଅପମାନ ପାଇକି ଫେରି ଆସିଲେ। ତାପରେ ଦକ୍ଷରେ ଯଜ୍ଞରେ ଯାହା ହେଲା ଆପଣମାନେ ଜାଣିଛନ୍ତି। ଫେରି ଆସିଲା ପରେ କିଛି ଦିନ ପରେ ଅସୁର ଉତ୍ପାତ କଲା। ତା ନାଁ ଆପଣମାନେ ସବୁ ଜାଣିଛନ୍ତି, ବୁତ୍ରାସୁର। ଉତ୍ପାତ କଲା, ବାରମ୍ବାର ସ୍ୱର୍ଗକୁ ଆକ୍ରମଣ କଲା, ଇନ୍ଦ୍ରକୁ ବନ୍ଦୀ କଲା, ବରୁଣ କୁବେର ସମସ୍ତଙ୍କୁ ବନ୍ଦୀ କଲା, ସ୍ୱର୍ଗପୁର ଛିନ୍ନ ଭିନ୍ନ କରିଦେଲା। ଅପ୍ସରା ମାନେ ତ୍ରାହି ତ୍ରାହି ଡାକିଲେ। ନିଜର ନିଜର ଲାଜ ବଞ୍ଚେଇବାକୁ ଅପ୍ସରା ମାନେ ଏଠି ସେଠି ଲୁଚିଲେ। କୁଆଡ଼େ ଯିବେ, କ'ଣ କରିବେ? ବୁତ୍ରାସୁର କାହାକୁ ଛାଡ଼ିଲାନି, ସମସ୍ତଙ୍କୁ ତ୍ରାସ କରିଦେଲା ବୁତ୍ରାସୁର। ସମସ୍ତେ ଚିନ୍ତା କଲେ, ବ୍ରହ୍ମାଙ୍କ ପାଖକୁ ଗଲେ। କହିଲେ, କ'ଣ କରିବୁ? ଇଏ ତ କାହାକୁ ମାନୁନି, କରିବୁ କ'ଣ? ବ୍ରହ୍ମା କହିଲେ, ଶୁଣ, ଗୋଟିଏ ବାଟ। ଯଦି ବର ପାଇଛି ବୁତ୍ରା, ଯଦି କେହି ନିଜ ସ୍ୱ ଇଚ୍ଛାରେ, ଜବରଦସ୍ତି କରିବନି, ନିଜ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ନିଜ ଦେହରୁ ହାଡ଼ ଦାନ କରିବ ଏବଂ ସେଇ ହାଡ଼ରେ ଇନ୍ଦ୍ର ବଜ୍ର ତିଆରି କରିବ ଏବଂ ସେଇ ବଜ୍ରକୁ ଯଦି ବୁତ୍ରାସୁରକୁ ପ୍ରହାର କରାଯିବ, ତେବେ ସିଏ ମରିବ। କିଏ ଦବ ଏମିତି? ଦେବତାମାନଙ୍କର ଭାଳେନି ପଡ଼ିଲା। କିଏ ଦବ? ଆରେ ନିଜେ ମରିକି ଅନ୍ୟକୁ ବଞ୍ଚେଇବ କାହିଁକି? କାହାର କ'ଣ ଦରକାର? ଆଜ୍ଞା, ଆପଣମାନେ ଆଜିକାଲି ଦେଖୁଥିବେ, ଜଣେ ରୋଗୀ ଯଦି ପଡ଼ିଛି ମେଡ଼ିକାଲରେ, ଯଦି ତାର ରକ୍ତ ଦରକାର ହଉଥିବ, ରୋଗୀର ରକ୍ତ ଦରକାର ହଉଥିବ, ସିଏ 100 ଜଣକୁ ପଚାରିବ, ତା ଭିତରୁ 5 ଜଣ ରାଜି ହେବେ ଆଜ୍ଞା ରକ୍ତ ଦେବା ପାଇଁ। ଦେଖନ୍ତୁ, ସତ ନା ମିଛ କହୁନାହାନ୍ତି? ଯଦି ଜଣେ କିଏ ରକ୍ତ ଦେବାକୁ ଯିବ, ତା ସ୍ତ୍ରୀ ଥବ, ତା ମା, ଏ କ'ଣ, କୁଆଡ଼େ? ନା ମୁଁ ରକ୍ତ, ହେ କ'ଣ ଦରକାର ତମ ରକ୍ତ କାହିଁ ଦବ ଦିହରୁ? ଏମାନେ ବୁଝନ୍ତିନି ରକ୍ତଦାନ ମହାଦାନ, ରକ୍ତଦାନ ମହାପୁଣ୍ୟ। ଏମାନେ ଏଇଟା ବୁଝନ୍ତିନି ଆଜ୍ଞା, ସତ। ଆଉ ଯିଏ ରକ୍ତଦାନ କରେ, ମନେ ରଖିଥିବେ ଆଜ୍ଞା, ଗୋଟେ କଥା ମନେ ରଖିଥାନ୍ତୁ। ଯଦି ଆପଣଙ୍କର କିଛି ମଙ୍ଗଳ ଦଶା ଅଛି, ଯେକୌଣସି ଗୋଟେ ମଙ୍ଗଳବାର ଦିନ ଆପଣ ନିଜ ଦେହରୁ ରକ୍ତଦାନ କରନ୍ତୁ। ଯଦି ମଙ୍ଗଳବାର ଦିନ ରକ୍ତଦାନ କରିବେ, ମଙ୍ଗଳ ମହାଦଶା କିଛି କରିବନି ଆଜ୍ଞା, ସତ୍ୟ ଏ କଥା। ମନେ ରଖିଥାନ୍ତୁ ଭଲ ଭାବରେ, ରକ୍ତଦାନ ମହାପୁଣ୍ୟ। ଗୋଟିଏ ବିନ୍ଦା ରକ୍ତ ମଧ୍ୟ ଅନ୍ୟର ଲୋକର ଜୀବନ ରକ୍ଷା କରିପାରେ। କହିଥିଲି ନା ପ୍ରଥମେ, ଅନ୍ୟକୁ ସୁଖୀ କରିବା ପାଇଁ କେହି ଜୀବନ ଦେଇପାରେ। ଆପଣ ରକ୍ତ ଟୋପେ ଦେଇପାରିବେନି ଆଜ୍ଞା? ଦିଅନ୍ତୁ ନା। ଆଉ ରକ୍ତଦାନ କରି ଦେଖନ୍ତୁ, ଆପଣଙ୍କ ନିଜ ଶରୀର ଆରୋଗ୍ୟ ରହିବ। ସତ ଏ କଥା। ଏ ସବୁ ଦେବତାଙ୍କ ଭାଳେଣି ପଡ଼ିଲା, କିଏ ଅଛି ଏମିତିକା ଯିଏକି ନିଜେ ମରି ଅନ୍ୟକୁ ସୁଖୀ କରିବ, ନିଜେ ମରି ଅନ୍ୟକୁ ବଞ୍ଚେଇବ? କିଏ ସେମିତିଆ ଲୋକ ତ ପୁଣି ଦରକାର। ଯାହାକୁ କହିଲେ ସମସ୍ତେ ନାକ ଟେକିଲେ, କହିଲେ, ହେ ସେମିତି ନୁହଁ। ଯେତେବେଳେ ଦଧିଚିଙ୍କ ପାଖରେ ପହଞ୍ଚିଲେ ସେଇ ଇନ୍ଦ୍ର, ମନେ ପକାନ୍ତୁ ଆଜ୍ଞା ପୂର୍ବ କଥା, ଦଧିଚି ବାରମ୍ବାର ଅନୁରୋଧ କରିଛନ୍ତି, ଶିବଙ୍କୁ ଡାକନ୍ତୁ, ଶିବଙ୍କୁ ଡାକନ୍ତୁ। ଦକ୍ଷ ମାନିଲେନି, ଓଲଟି ଇନ୍ଦ୍ର ତାଙ୍କୁ ଅପମାନ ଦେଇକି ବିଦା କରିଥିଲେ। ସେଇ ଇନ୍ଦ୍ର ଯେତେବେଳେ ଦଧିଚିଙ୍କ ପାଖରେ ପହଞ୍ଚିଲେ, ଦଧିଚି ଅନେଇଲେ ଇନ୍ଦ୍ର, ହାତ ଯୋଡ଼ି ପ୍ରଣାମ ହେଲେ। ଆସନ୍ତୁ ଦେବରାଜ, ବସନ୍ତୁ। ଦେଖନ୍ତୁ, ଭୁଲିଗଲେ ଅପମାନ। କାରଣ ଘରକୁ, ନିଜ ଘରକୁ ଯଦି ଶତ୍ରୁ ଆସେ, ତାକୁ ସ୍ୱାଗତ କରିବେ ଆଜ୍ଞା? ହଁ, ତାକୁ କ୍ଷମା କରିଦେବେ? କାରଣ ମୋ ଘରକୁ ସିଏ ଆସିଛି, ମୋ ଘରର ଅତିଥି ସିଏ। ସ୍ୱାଗତ କରିବା ଆପଣମାନଙ୍କର କାମ। ହାତ ଯୋଡ଼ି ପ୍ରଣାମ ହେଲେ, ଆସନ୍ତୁ ଦେବରାଜ, ସବୁ ଦେବତା ମାନେ ବସନ୍ତୁ ମୋ ପାଖରେ। ଏଇ ଦେବତା ମାନେ ଅପମାନ ଦେଇଥିଲେ ଦଧିଚିଙ୍କୁ, କିନ୍ତୁ ସମସ୍ତଙ୍କୁ ପାଖରେ ବସେଇଲେ। ବସେଇ ସାରିବା ପରେ ହାତ ଯୋଡ଼ି ବିନମ୍ର ଭାବରେ ଦଧିଚି ଋଷି ପଚାରିଲେ, କୁହନ୍ତୁ, ମୋ ପାଖରେ କ'ଣ କାମ ଆପଣଙ୍କର? କି ସେବା ମୁଁ କରିପାରେ ଆପଣମାନଙ୍କର, କୁହନ୍ତୁ। ସବୁ ଦେବତା ମାନେ କହିଲେ, ଇନ୍ଦ୍ର କହିଲେ, ଋଷି ଦଧିଚି, ଆମ ପ୍ରତି ଦ୍ୱେଷ ଭାବ ନାହିଁ ତ ଆଜ୍ଞା? ଦଧିଚି କହିଲେ, ଯୋଉ କଥା ଯାଇଛି ତାକୁ ପୁନରାବୃତ୍ତି କାହିଁ କରୁଛନ୍ତି? ନାଇଁ, ଯାହା ଥିଲା ମନରେ ସିଏ ତ ଯାଇଛି। ଆପଣ ପରା ମୋ ଘରକୁ ଆସିଛନ୍ତି, ଅତିଥି ବନ୍ଧୁ ଭାଗବତ ଗୃହୀ ଜନ, ବନ୍ଧୁ ତ ବନ୍ଧୁ ଭଗବାନ। ଅତିଥି ବନ୍ଧୁ ଗୃହୀଜନ, ଆପଣମାନେ ଅତିଥି ଆଜ୍ଞା। ପ୍ରତ୍ୟେକ ଗୃହୀର, ପ୍ରତ୍ୟେକ ସନ୍ନ୍ୟାସୀର, ପ୍ରତ୍ୟେକ ବାବାଜୀର ଅତିଥି ପରା ବନ୍ଧୁ, ଅତିଥି ପରା ଶ୍ରେଷ୍ଠ ବନ୍ଧୁ। ଆପଣ ଅତିଥି, ତେଣୁ କହନ୍ତୁ, ମୋର ରାଗ ନାହିଁ। କହନ୍ତୁ, ମୋ ପାଖରେ କ'ଣ କାମ ଆଉ ମୁଁ କ'ଣ କରିପାରିବି ଆପଣଙ୍କର ଉପକାର, ସେଇଟା ମୋତେ କହନ୍ତୁ। ସବୁ ଦେବତା ମାନେ କହିଲେ, କହିଲେ, ହେ ଋଷି ଦଧିଚି, ଆପଣ ମହାନ। ବୃତ୍ରାସୁର ଉତ୍ପାତ କରୁଛି ସ୍ୱର୍ଗରେ, ରଖେଇ ଦଉନି କାହାକୁ। ଆମେ ସବୁ ତ୍ରସ୍ତ ହେଇଗଲୁଣି, ଭୟରେ ଥରିଲୁଣି ଆମେ। ଦୟା କରିବେ ଆପଣ ନା କ'ଣ? ହାଡ଼ ଖଣ୍ଡେ ଦିଅନ୍ତୁ। କହିଲେ, ଦଧିଚି କହିଲେ, ହାଡ଼ ଖଣ୍ଡେ? ଖଣ୍ଡେ ହାଡ଼ରେ କ'ଣ ବଜ୍ର ହେଇଯିବ? କହିଲା, କ'ଣ କହୁଛନ୍ତି? ନାଇଁ, ମତେ ମରିବାକୁ ହବ, ଦଧିଚି କହୁଛନ୍ତି। ଇନ୍ଦ୍ର କହିଲେ, ମୁଁ ତ ସେ କଥା କହିପାରିବିନି। କହିଲେ, ଆପଣ ବୁଲେଇକି କହୁଛନ୍ତି, ସିଧାସଳଖ କହୁନାହାନ୍ତି। ମୁଁ ମରିବି, ମୋ ଦେହର ସମସ୍ତ ହାଡ଼ ନେଇ ଆପଣ ବଜ୍ର କରିବେ, ସେଇ ବଜ୍ରରେ ବୃତ୍ରାସୁରକୁ ମାରିବେ, ଏଇଆ ନା? ଇନ୍ଦ୍ର ହାତ ଯୋଡ଼ିଲା। ଦଧିଚି କହିଲେ, କହିଲେ, ହେ ଦେବରାଜ, ଶୁଣ। କେଡ଼େ ସୁନ୍ଦର କଥା କହିଲେ ଆଜ୍ଞା। ମୁଁ ଆପଣମାନଙ୍କୁ କହୁଛି, କେଡ଼େ ସୁନ୍ଦର କଥା କହିଲେ। ଚିରସ୍ଥାୟୀ ନୁହେଁ, ଦଧିଚି କହୁଛନ୍ତି, ଶରୀର ପାଦପ ଭବ ତରଙ୍ଗିଣୀ ତୀରେ। ଆହା, ଏ ଶରୀର ରୂପକ ଗଛ ଚିରସ୍ଥାୟୀ ନୁହେଁ। ପ୍ରାଣମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳନୀରେ। ନାଇଁ ଆଜ୍ଞା। ଦଧିଚି କହିଲେ, ହେ ଦେବତା ମାନେ ଶୁଣ, ଚିରସ୍ଥାୟୀ ନୁହେଁ ଶରୀର ପାଦପ। ଇଏ ଶରୀର ରୂପକ ବୃକ୍ଷଟା ଚିରସ୍ଥାୟୀ ନୁହେଁ। ଭବ ତରଙ୍ଗିଣୀ ତୀରେ, ଏ ଭବସାଗର କୂଳରେ ଶରୀର ରୂପକ ଗଛ ସବୁଦିନ ରହେନି। ପ୍ରାଣ ମୂଳ ମାଟି ଧୌତ ହୋଇଗଲେ, ଜୀବନଟା ହଉଛି ଏ ମଣିଷ ରୂପକ ଗଛର ମୂଳ ଚେର ଧରିଥିବା ମାଟି। ଏ ମାଟିଟା ଯଦି ଧୋଇଯାଏ, ତାହେଲେ ଏ ଗଛଟା ଉପୁଡ଼ି ପଡ଼େ। ସତ ନା ମିଛ? ଦେବତା ମାନେ କହିଲେ, ଆଜ୍ଞା। କହିଲେ, ଶୁଣ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହେଇଛି ସିଏ ମରିବାଟା ତ ଠିକ, କିନ୍ତୁ କେହି ତ କାହାରି, ହେ ଇନ୍ଦ୍ର, କେହି ତ କାହାରି ନୁହନ୍ତି ରାଜନ, ମାୟାମୟ ଭବହାଟେ। କିଏ କାହାର ଆପଣା ଆପଣା। ଜ୍ଞାନୀ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ କେତେ ସୁନ୍ଦର କଥାଟା। ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ଯେଝା ବାଟେ। ନାଇଁ, ଆମେ ହାଟ କରିବାକୁ ଆଇଛନ୍ତି ପରା। ଦଧିଚି ବୁଝେଇଲେ, ଇନ୍ଦ୍ର ଶୁଣ, ହାଟ ସରିଲେ ବଣିକ ଆଉ ରହେ କି? ହାଟୁଆ ଆସିଛି ହାଟ କରିବା ପାଇଁ। ଲାଭ କେତେ କଲା, ମୂଳ କେତେ ଗଲା କି କ୍ଷତି କଲା, ହାଟୁଆ କହିବ ନା ହାଟ ସରିଲା ପରେ? ହାଟ ସରିଲା ପରେ ଆଉ ବଣିକ ଥିବ ହାଟରେ? ନାଇଁ ନାଇଁ, ଇଏ ଭବରଙ୍ଗରେ ଆମେ ହଉଛନ୍ତି ନାଟୁଆ। ଦଧିଚି ବୁଝାଉଛନ୍ତି, ସଙ୍କୋଚ କାହିଁ କରୁଛ? ମତେ କହିଦିଅ, ମୁଁ ମରିବି, ମୋ ହାଡ଼ରେ ବଜ୍ର ତିଆରି କରିବ। ଇନ୍ଦ୍ର କହିଲେ, ଏଡ଼େ ବଡ଼ କଥା ମୁଁ କହିପାରିବିନି ଆଜ୍ଞା। କହିଲେ, ମୁଁ ବୁଝାଇ ଦଉଛି, ଶୁଣ। ମରିବାଟା ସତ୍ୟ। ଏ ସଂସାର ଭିତରେ ସମସ୍ତେ ମରିବେ, କିନ୍ତୁ ମରିବାଟା ସତ୍ୟ। ମରିବେ ଯେ, ମୃତ୍ୟୁ ହଉଛି ପାଞ୍ଚ ପ୍ରକାର। କୋଉ ମୃତ୍ୟୁଟା ଦରକାର ଆଜ୍ଞା? ମରିବା ପାଞ୍ଚ ପ୍ରକାର ଆଜ୍ଞା। ହଁ, କ'ଣ କ'ଣ ପାଞ୍ଚ ପ୍ରକାର ମରଣ? ଟିକେ ମନ ଦେଇକି ଶୁଣିବେ ଏ କଥାଟା। ମୃତ୍ୟୁ ପାଞ୍ଚ ପ୍ରକାର। ପ୍ରଥମ ଜ୍ଞାତ ମୃତ୍ୟୁ, ଦ୍ୱିତୀୟ ଅଜ୍ଞାତ ମୃତ୍ୟୁ, ତୃତୀୟ ଖାଲି ମୃତ୍ୟୁ। ଚତୁର୍ଥ ଜ୍ଞାତ ଅଜ୍ଞାତ ମୃତ୍ୟୁ, ତିନି ଗଲା। ମରିକି ବଞ୍ଚିବା ପଞ୍ଚମ, ବଞ୍ଚିକି ମରିବା। କଣ ଆଜ୍ଞା ଏ ପାଞ୍ଚଟା ଜାଣିବା ନା? କେତେ ସୁନ୍ଦର କଥା ଦେଖନ୍ତୁ। ପ୍ରଥମ ହେଲା ମୃତ୍ୟୁ। ଏକ, ମୃତ୍ୟୁ ମାନେ ବୁଢା ହେଲା, ପଡି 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 ଜୀବନ ଗଲା, ପାଟିରେ ଗଙ୍ଗା ପାଣି ତୁଳସୀ ପାଣି ଦେଲା, ବୋହୁ ଭାଗବତ ପଢିଲା, ଏକ ସରିଗଲା। 80-90 ବର୍ଷ ହେଲା, ମଲା, ଏକ। ନମ୍ବର ଦୁଇ, ଜ୍ଞାତ ମୃତ୍ୟୁ। ଜ୍ଞାତ ମୃତ୍ୟୁ ମାନେ ଛୁଆଟା ମେଟ୍ରିକ ପରୀକ୍ଷା ଦେଲା, ମେଟ୍ରିକ ପରୀକ୍ଷାରେ ଫେଲ ହେଇଗଲା, ସହି ପାଇଲାନି, ଘରକୁ ପଳେଇ ଆସିଲା, ବେକରେ ଦଉଡ଼ି ଦେଇକି ଫ୍ୟାନରେ ଓହଳି ପଡ଼ିଲା, ମରିଗଲା। ମାନେ ସେ ଜାଣିଛି ମରିବ ବୋଲି। ଜ୍ଞାତ ମୃତ୍ୟୁ, ଏଟାକୁ ଜାଣିବା ମୃତ୍ୟୁ। ଦୁଇ। ତିନି, ଅଜ୍ଞାତ ମୃତ୍ୟୁ। ରାସ୍ତାରେ ଯାଉଛନ୍ତି ଚାଲି ଚାଲି, ଜାଣିନାହାନ୍ତି, ପଛପଟୁ ଟ୍ରକ୍ ଆଇଲା, ମାଡ଼ିଗଲା, କିମ୍ବା ବାଟରେ ସାପ କାମୁଡ଼ି ଦେଲା, କିମ୍ବା ଘଡ଼ଘଡ଼ିଟେ ମାରିଦେଲା, ଜାଣିନାହାନ୍ତି, ଅଜ୍ଞାତ ମୃତ୍ୟୁ। ତିନି। ଚାରି, ବଞ୍ଚିକି ମରିବା। ବଞ୍ଚିକି ମରିବାର ଅର୍ଥ, ଆପଣମାନେ ଗୋଟେ ଗାଁକୁ ଯିବେ, ଜଣେ ବାବୁକୁ ପଚାରେ, "ବାବୁ, ସେ ଅମୁକି ଲୋକର ଘରଟା କୋଉଠି ଆପଣଙ୍କ ଗାଁରେ?" ସେ ଲୋକଟି ଆପଣଙ୍କୁ, "ହେ, ତା ପାଖକୁ କାହିଁ ଯିବ? ହେଇଟା କ'ଣ ମଣିଷ? ତା ମୁହଁ ପରା ଲୋକ ସକାଳୁ ଅନାନ୍ତିନି, ତା ପାଖକୁ କାହିଁ ଯିବ?" ତାର ଅର୍ଥ ସେ ଲୋକ ବଞ୍ଚିକି ଯାହା, ମଲେ ସେଇଆ। ଠିକ ନା ଭୁଲ ଆଜ୍ଞା? ପଞ୍ଚମ, ମରିକି ବଞ୍ଚିବା। ତାର ଅର୍ଥ ଏବେ ବି ମହାତ୍ମା ଗାନ୍ଧୀ ଜାତିର ପିତା, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ବୋଷ, ଆହା, ଏବେ ବି ମରିକି ସେମାନେ ବଞ୍ଚିଛନ୍ତି। ଚିନ୍ତା କରନ୍ତୁ, ଦଧିଚି କହିଲେ ଇଏ ପାଞ୍ଚ ନମ୍ବର ମୃତ୍ୟୁ। ତେଣୁ ମୁଁ ସେଇଟା ହବାକୁ ଚାହୁଁଛି, ମାନେ ମୁଁ ମରିକି ସବୁଦିନ ବଞ୍ଚିବାକୁ ଚାହୁଁଛି। ନେଇଯାଅ ମୋ ହାଡ଼। ଇଚ୍ଛା ମୃତ୍ୟୁରେ ମରିଗଲେ, ହାଡ଼କୁ ନେଇକି ଇନ୍ଦ୍ର ବଜ୍ର କଲା, ସେ ବଜ୍ରରେ ବୃତ୍ରାସୁର ମଲା, ଦେବତା ମାନେ ଖୁସି ହେଲେ। କିନ୍ତୁ ନିଜେ ମରି ଅନ୍ୟକୁ ସୁଖୀ କରେଇବା ପାଇଁ ଯୋଉ ପ୍ରୟାସ କଲେ ଦଧିଚି, ଯୁଗେ ଯୁଗେ ବନ୍ଦନୀୟ ନମସ୍ୟ ହେଇ ଋଷି ଦଧିଚି ସବୁଦିନ ରହିଲେ। କଥାଟି ତ ସରିଲା। ଏବେ ଆଜିର ଅନୁଚିନ୍ତା। ଆକାଶରେ ଇନ୍ଦ୍ରଧନୁ ପଡ଼ିଥିଲେ ନିଜେ ଦେଖିବେ, ଅନ୍ୟ କାହାକୁ କହିବେନି ଇନ୍ଦ୍ରଧନୁ ପଡ଼ିଛି ବୋଲି। ଜମା କହିବେନି ଆଜ୍ଞା, କହିଲେ ଭଲ ନୁହଁ। ଜେନା ଡିଭୋଟିଜ୍ ୱାର୍ଲଡରୁ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କର ଜୀବନ ସୁଖମୟ ହେଉ ଏବଂ ସୁଖ ଶାନ୍ତିର ସାଗରରେ ଆପଣ ଜୀବନଯାପନ କରୁନ୍। ଆପଣ ଜେନା ଡିଭୋଟିଜ୍ ୱାର୍ଲଡକୁ ଲାଇକ୍ କରୁନ୍, ସେୟାର କରୁନ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।